ଆଜି ହେଉଛି ନାମାଙ୍କନ ପତ୍ର ଦାଖଲର ଶେଷ ଦିନ, ସୁତରାଂ ଆଜି ସବୁ ରାଜନୈତିକ ଦଳର ପ୍ରାର୍ଥୀମାନେ ଆଜି ସେମାନେ ନାମାଙ୍କନ ପତ୍ର ଦାଖଲ କରିବେ। କେବଳ ଚାଷୀ ପ୍ରସଙ୍ଗ ଏବଂ ଜିଲ୍ଲା ପ୍ରସଙ୍ଗରେ ନାମାଙ୍କନ ଦାଖଲ ପ୍ରକ୍ରିୟା ଅଟକି ଯାଇଥିଲା। ମୁଁ ପ୍ରଥମେ ସେ ଦୃଶ୍ୟ ଦେଖିବାକୁ ଚାହିଁବି। ମୁଁ ବର୍ତ୍ତମାନ ରହିଛି ପଦମପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ। ଏଠାରେ ପ୍ରଶାସନିକ ପ୍ରସ୍ତୁତି କିପରି କରାଯାଇଛି ଆପଣ ସେ ଚିତ୍ର ଦେଖନ୍ତୁ, ତାପରେ ଆମେ କିଛି ପ୍ରତିକ୍ରିୟା ନେବା। ଇଏ ହେଉଛି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟର ଏଣ୍ଟ୍ରାନ୍ସ ଗେଟ୍। ଏଠାରେ ବ୍ୟାରିକେଡିଂ କରାହୋଇଛି। ଇତିମଧ୍ୟରେ ସୁରକ୍ଷାକର୍ମୀ ଏବଂ ପୋଲିସ ଆସି ପହଞ୍ଚି ସାରିଲେଣି ଏବଂ ସେମାନେ ମଧ୍ୟ ମୁଖ୍ୟ ଫାଟକରେ ଜଗିଛନ୍ତି। ଯେଉଁ ପ୍ରାର୍ଥୀମାନେ ଆସିବେ ପ୍ରଥମେ ଏହି ଫାଟକ ଦେଇକି ସେମାନେ ଏଣ୍ଟ୍ରି କରିବେ ଏବଂ ଏଣ୍ଟ୍ରି କଲାପରେ ଇଏ ହେଉଛି ଉପଜିଲ୍ଲାପାଳଙ୍କ ବା ରିଟର୍ଣ୍ଣିଂ ଅଫିସରଙ୍କ କାର୍ଯ୍ୟାଳୟକୁ ରାସ୍ତା ଏବଂ ସେମାନେ ଏହି ରାସ୍ତା ଦେଇକି ପ୍ରାର୍ଥୀମାନେ ଯିବେ ଏବଂ ଅନ୍ୟମାନଙ୍କର ପ୍ରବେଶ ଉପରେ କଟକଣା ରହିଛି। ଏବଂ ଏଠି ଯେଉଁ ଦୁଇଟି ପ୍ରସଙ୍ଗ କଥା ମୁଁ କହୁଥିଲି, ଗୋଟିଏ ହେଉଛି ଚାଷୀ ପ୍ରସଙ୍ଗ, ଆଉ ଗୋଟିଏ ହେଉଛି ଜିଲ୍ଲା ମାନ୍ୟତା ପ୍ରସଙ୍ଗ। ଗତକାଲି ଯଦିଓ ମୁଖ୍ୟମନ୍ତ୍ରୀଙ୍କ ସହିତ ସେମାନେ ଆଲୋଚନା କରିଛନ୍ତି କେନ୍ଦ୍ରୀୟ କ୍ରିୟାନୁଷ୍ଠାନ କମିଟି, ଅନ୍ୟପକ୍ଷରେ ଚାଷୀମାନଙ୍କୁ ଯେଉଁ ଆନ୍ଦୋଳନ ଚାଲିଛି ଏଠି ପୁଣି ଆସିକି ପହଞ୍ଚି ସାରିଲେଣି ଚାଷୀମାନେ। ଏବଂ ଯେହେତୁ କଟକଣା ରହିଛି ଯେ ଆପଣ ସର୍ବାଧିକ 5 ଜଣ ବସିପାରିବେ, ସେ ଜଣେ ସେଇଥିପାଇଁ 5 ଜଣ ଚାଷୀ ଏଠି ବସିଛନ୍ତି। ଅନ୍ୟପକ୍ଷରେ ଜିଲ୍ଲା ମାନ୍ୟତା ଦାବିରେ ଯେଉଁମାନେ ବସିଛନ୍ତି ବହୁତ ସମୟରେ କିଷ୍ଣପୁର ଏଠି ପହଞ୍ଚିବେ। ଏବଂ ଇତିମଧ୍ୟରେ ଯେହେତୁ ଆଜି ଶେଷ ଦିନ, ସେଇଥିପାଇଁ ପଦ୍ମପୁର ରାଜନୈତିକ ମାହୋଲ ସରଗରମ ହେବାରେ ଲାଗିଛି। କିଛି ଚାଷୀଙ୍କର ପ୍ରତିକ୍ରିୟା ନେବା। ଗତକାଲି ଯେଉଁ ଡିକ୍ଲାରେସନ କରାଗଲା ଇନପୁଟ ସବସିଡ଼ି, ତା ପୂର୍ବ ଦିନ ଇନପୁଟ ସବସିଡ଼ି ପହଞ୍ଚିଲାଣି ଚାଷୀମାନଙ୍କ ପାଖରେ, କିଛି ଖବର ନେଇଛନ୍ତି ଆପଣମାନେ? ନାଇଁ ସାର୍, ଇନପୁଟ ସବସିଡ଼ି ଡିକ୍ଲେୟାର ହୋଇଛି କିନ୍ତୁ କାହାର ଆକାଉଣ୍ଟକୁ ଆସିନି ଏପର୍ଯ୍ୟନ୍ତ। ଏବଂ ବୀମା ରାଶି ବି ଯେଉଁ ସେ ପ୍ରଦାନ କରିଛନ୍ତି ତାହା ବି ସମସ୍ତଙ୍କ ଆକାଉଣ୍ଟକୁ ଆସିନି। ଆଉ ଯାହା ବି ଆସିଛି ଆମ ଯେଉଁ AY2Y ଭାଲ୍ୟୁଏସନ୍ ହିସାବରେ ଆସିବା କଥା ସେହି ହିସାବରେ ବି ଆସିନି, ଆଉ ଅନେକ ଲୋକଙ୍କ ଆକାଉଣ୍ଟକୁ ଆସିନି, କିଛି କିଛି ଆସିଛି। ହଁ, କିନ୍ତୁ ଇନପୁଟ ସବସିଡ଼ି କ'ଣ ଆପଣ ଦାବି କଲେ ବୋଲି ଏଇ ସେଇଥିପାଇଁ ଯେଉଁଟା 13 ମାସ ହେଲା ହେଉନଥିଲା ବର୍ତ୍ତମାନ ସେଇଥିପାଇଁ ସରକାର ବାଧ୍ୟ ହେଲେ ଏକ ପ୍ରକାର ଏଇ ଚାଷୀମାନଙ୍କର ଦାବିକୁ ଶୁଣିବା ପାଇଁ? ସାର୍ ଶୁଣନ୍ତୁ ଗୋଟେ କଥା, ଯେ ଯେନ୍ତାକି ପୂର୍ବ ଓଡ଼ିଶାରେ ବାତ୍ୟା ହୁଏ କି ବନ୍ୟା ହୁଏ ବୋଲେ 4 ଦିନ ଭିତରେ ସରକାର ରିଲିଜ୍ କରିନେସନ୍, କିନ୍ତୁ ଆମର ବର୍ଷେ ପରେ ବି ଆଜି ଇଲେକ୍ସନ୍ ହେଲା ବୋଲି ଏସବୁ ଡିକ୍ଲାରେସନ୍ ହେଇଛି, ସେଇଟା ବି ପୁରା ପହଞ୍ଚୁଛି ଆମେ ସେଥିରେ କନଫିଡେନ୍ସ ନାଇଁନ। ରାଜ୍ୟ ସରକାର ଇନପୁଟ ସବସିଡ଼ି ଦେବା ପାଇଁ ସହମତି ହେଲା ପରେ, ଡିକ୍ଲାର କଲା ପରେ 200 କୋଟି ଟଙ୍କା, ଆପଣମାନେ ଏବେ ଖୁସି ନା ସେଇ ପୂର୍ବ ଆପଣ ବିରୋଧ ଜାରି ରହିବ, ଆନ୍ଦୋଳନ ଚାଲିବ? ନାଇଁ, ଆମ ସମସ୍ତଙ୍କ ଆକାଉଣ୍ଟକୁ ନ ଆସିବା ପର୍ଯ୍ୟନ୍ତ ଆମ ଏଠି ବିରୋଧ ପୁରା ଜାରି ରହିବ। ସଂକ୍ଷେପରେ ପ୍ରତିକ୍ରିୟା ରଖନ୍ତୁ, ବର୍ତ୍ତମାନ ପୂର୍ବ ଦିନ ତ ସରକାର ରାଜ୍ୟ ସରକାର ସବସିଡ଼ି ଦେବା କଥା ଘୋଷଣା କରିସାରିଛନ୍ତି, କେତେ ଟଙ୍କା ଦିଆଯିବ ତାହା ମଧ୍ୟ କହିଛନ୍ତି, ଏମିତି ବର୍ତ୍ତମାନ ଆନ୍ଦୋଳନ ଚାଲିବ ନା ଆପଣମାନେ ଏଠୁ ବାହାରି ସରିଯିବ ଆନ୍ଦୋଳନ? ନାଇଁ ସାର୍, ଆନ୍ଦୋଳନ ଚାଲିବ, କାରଣ କ'ଣ 2021 ଯେଉଁଟା ସରକାର ଘୋଷଣା କରିନି ମରୁଡ଼ି, ଆଉ ଇମ୍ପୁଟ ସବସିଡ଼ି ଘୋଷଣା କରିଛନ୍ତି, ତ ମରୁଡ଼ି ହେଲା ପରେ ଇମ୍ପୁଟ ସବସିଡ଼ି ଘୋଷଣା କରାଯାଏ, ତ ଏଇଟା ଗୋଟେ ନିର୍ବାଚନକୁ ଆଖି ଆଗି ରଖିକିରି ସରକାରଙ୍କ ଗୋଟେ ଘୋଷଣା ବୋଲି ଆମେ ଅନୁଭବ କରୁଛୁ। କାହିଁକି ଆପଣ ଅନୁଭବ କରୁଛନ୍ତି? ସରକାର ଆଉ ଦାବି ପୁରା ପୂରଣ କଲେ ରାଜ୍ୟ ସରକାର, ଯେହେତୁ ମରୁଡ଼ି ହୋଇନି ଆଉ ଇମ୍ପୁଟ ସବସିଡ଼ି ଘୋଷଣା କରାହେଉଛି, ତ ଏଇଟା ନିର୍ବାଚନକୁ ଦେଖିକିରି ତାହେଲେ ଘୋଷଣା କରାଯାଉଛି, ଆଗରୁ ମରୁଡ଼ି ଘୋଷଣା ହେବ ତାପରେ ଇମ୍ପୁଟ ସବସିଡ଼ି ଦିଆଯାଏ, ଏହା ହେଉଛି ସରକାରଙ୍କ ନିୟମ। ଯଦି ମରୁଡ଼ି ହୋଇନାହିଁ ତାହେଲେ ଆପଣ ଇନପୁଟ ସବସିଡ଼ି ଦାବି କେମିତି କରୁଛନ୍ତି, ଆନ୍ଦୋଳନ କରୁଛନ୍ତି? ନାଇଁ, ଆମ ମରୁଡ଼ି ହୋଇଛି ବୋଲି ଆମେ ଦାବି କରୁଛୁ, ତ ସରକାର କ'ଣ କହିଛି ମରୁଡ଼ିକୁ ଘୋଷଣା ନ କରିକି ଇମ୍ପୁଟ ସବସିଡ଼ି ଦେଉଛନ୍ତି, ତ ମରୁଡ଼ି ବି ଘୋଷଣା କରା କଥା ଆଉ ଇମ୍ପୁଟ ବି ସବସିଡ଼ି ବି ଦିଆ କଥା। ବର୍ତ୍ତମାନ ଇଏ ହେଉଛି ପଦ୍ମପୁର ଉପଜିଲ୍ଲାପାଳ କାର୍ଯ୍ୟାଳୟ ପରିସର ଦୃଶ୍ୟ, କିନ୍ତୁ ଆଜି ଆଶା କରାଯାଉଥିଲା ବହୁତ ହୁଏ ଚାଷୀମାନେ ଆସିବେ ନାହିଁ, କିନ୍ତୁ ଆଉ ଗୋଟେ କଥା ମୋତେ ସ୍ପଷ୍ଟ କରନ୍ତୁ, ଯେତେବେଳେ ମୁଖ୍ୟମନ୍ତ୍ରୀ ଘୋଷଣା କରି ସାରିଛନ୍ତି ଅଲରେଡ଼ି ଯେ 200 କୋଟି ଟଙ୍କା 12ଟି ଜିଲ୍ଲାକୁ ଆସିବ ଏବଂ ପ୍ରଭାବିତ ଅଞ୍ଚଳରେ, ଆପଣ କହୁଛନ୍ତି ଯେ ସରକାର ମରୁଡ଼ି ହୋଇଛି ବୋଲି ଘୋଷଣା କରିନାହାନ୍ତି, ତେଣୁ ମରୁଡ଼ି ବୋଲି ଘୋଷଣା ନ କରିକି କିପରି ମରୁଡ଼ି ସହାୟତା ଦେଲେ, ଏହା କହୁଛନ୍ତି ଆପଣ? ସାର୍ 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 ଏବେ ଚାଷୀମାନେ କ'ଣ ଚାହୁଁଛନ୍ତି? ଏବେ ଚାଷୀମାନେ କହୁଛନ୍ତି ଯେ ମରୁଡ଼ି ସମ୍ପୂର୍ଣ୍ଣ ଭାବେ 2021 ପାଇଁ ଘୋଷଣା କରାଯାଉ, ଆଉ ସମସ୍ତ ଚାଷୀକୁ ଇମ୍ପୁଟ ସବସିଡ଼ି ଦିଆଯାଉ। ତା ସହିତ ଆଉ ଗୋଟେ ଆମର 12 ଦଫା ଦାବି ଥିଲା ଯେ ସମାନ ଜଳକରକୁ ସମାନ ବିଦ୍ୟୁତ କର, କିନ୍ତୁ ସେଠି ଦେଖିଲା ବେଳକୁ ଜଳକର ସହିତ କମ୍ ପଇସା ଯାଉଛି ଏବଂ OLSR ବିଦ୍ୟୁତ ବିଲ୍ ବି ଅଧିକ ଯାଉଛି, ଲୋକମାନଙ୍କ ସେଟା ବି ରୋଷ ଅଛି। ଆଚ୍ଛା, ଆପଣ ଗୋଟେ ଇଏ ତ ଆପଣଙ୍କ କଥାରେ ଗୋଟେ ଦ୍ୱନ୍ଦ୍ୱ ସୃଷ୍ଟି ହେଉଛି, ଯେତେବେଳେ ସେତେବେଳେ ମନ୍ତ୍ରୀ ମନା କରୁଥିଲେ ଯେ ମରୁଡ଼ି ହୋଇନାହିଁ ବୋଲି ସରକାରୀ ସ୍ତରରେ, ଏବେ କିନ୍ତୁ ଇନପୁଟ ସବସିଡ଼ି ଦିଆଗଲା, ତା ଅର୍ଥ ସରକାର ପ୍ରକାରାନ୍ତରେ ଏହା ସ୍ୱୀକାର କଲେ ଯେ ମରୁଡ଼ି ହୋଇଛି ବୋଲି, କିନ୍ତୁ ସେତେବେଳେ ମରୁଡ଼ି ଆପଣଙ୍କ କଥା ଏଇ ସନ୍ଦେଶ ଦେଉଛି ଯେ ସରକାର ସେତେବେଳେ ମରୁଡ଼ି ଘୋଷଣା କରିନଥିଲେ, କିନ୍ତୁ ମରୁଡ଼ି ଘୋଷଣା କଲା ପରେ ହିଁ ଇନପୁଟ ସବସିଡ଼ି ଦେବା କଥା, ଯଦି ଇନପୁଟ ସବସିଡ଼ି ଦେଇଛନ୍ତି ତାମାନେ ମରୁଡ଼ି ହୋଇଛି, କିନ୍ତୁ ପୂର୍ବରୁ ସରକାର ତାକୁ ସ୍ୱୀକାର କରିନଥିଲେ ବିଭାଗୀୟ ମନ୍ତ୍ରୀ? ହଁ, ବିଭାଗୀୟ ମନ୍ତ୍ରୀ ସ୍ୱୀକାର କରିନଥିଲେ, ଆମ ସାର୍ କ୍ଲିଅର୍ ଜଣାପଡ଼ୁଛି, ତ ଆମକୁ ଦରକାର ଯେ ମରୁଡ଼ି ଘୋଷଣା ହେଉ, ଇମ୍ପୁଟ ସବସିଡ଼ି ଦିଆଯାଉ।
ବର୍ତ୍ତମାନ ଯେଉଁ 200 କୋଟି କରାଗଲା, ଆପଣ କ'ଣ କେଉଁ ଆଧାରରେ କରାଗଲେ, ୟାକୁ ନେଇକି ଦ୍ୱନ୍ଦ୍ୱ ସୃଷ୍ଟି ହେଉଛି କି? ହଁ, ଏଇଟା ନିର୍ବାଚନକୁ ଆଖି ରଖିକି କରାହେଉଛି। ଯଦି ନିର୍ବାଚନ ନଥାନ୍ତା ଏବଂ 13 ମାସର ଆନ୍ଦୋଳନ ନଥାନ୍ତା ତାହେଲେ ସରକାର ଘୋଷଣା କରିନଥାନ୍ତେ। ଆପଣ ଦେଖୁଛନ୍ତି ପ୍ରତିକ୍ରିୟା ଶୁଣୁଥିଲେ, କିନ୍ତୁ ଚାଲିବ ଆନ୍ଦୋଳନ ଯେମିତି ଚାଲିଥିଲା ଆନ୍ଦୋଳନ ସେମିତି ଚାଲିବ, ଏବଂ ୟାକୁ ନେଇକି ଏବେ ମଧ୍ୟ ଇନପୁଟ ସବସିଡ଼ିକୁ ନେଇକି ଦ୍ୱନ୍ଦ୍ୱ ରହିଛି ବୋଲି ଯାହା ଚାଷୀମାନେ କହୁଛନ୍ତି। ଏହି ଭିତରେ ଆଉ କିଛି ସମୟ ପରେ ପ୍ରାର୍ଥୀମାନେ ଆସିବେ ନାମାଙ୍କନ ପତ୍ର ଦାଖଲ କରିବା ପାଇଁ।